ଯେଉଁ ପ୍ରକ୍ରିୟା ରହିଛି ଦୁଇଟି ସେଟ୍ ତାଙ୍କୁ ଦାଖଲ କରିବାକୁ ହେବ। ଗୋଟିଏ ସେଟ୍ରେ 10 ଜଣ ପ୍ରସ୍ତାବକ ରହିବେ ଏବଂ ଦ୍ୱିତୀୟ ସେଟ୍ରେ ଆଉ 10 ଜଣ ପ୍ରସ୍ତାବକ ରହିବେ। ଏଇଭଳି ଦୁଇଟି ସେଟ୍ ତାଙ୍କୁ ଦାଖଲ କରିବା ପାଇଁ ପଡ଼ିବ, ଯାହା ରହିଛି ପ୍ରକ୍ରିୟା ସେହି ଅନୁଯାୟୀ ସେ ଦୁଇଟି ସେଟ୍ ଦାଖଲ କରିବେ ଏବଂ ପ୍ରସ୍ତାବ କେଉଁ କେଉଁମାନେ ରହିବେ ତା ଉପରେ ନିହାତି ନଜର ରହିବ। ଯେମିତିକି ଆପଣ ଜାଣିଛନ୍ତି ସୁଭାଶିଷ ଖୁଣ୍ଟିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଥିଲେ, ତ ଯେହେତୁ ବିରୋଧୀ ଦଳ ନେତା ନାହାନ୍ତି ତ ସେଥିପାଇଁ ବିରୋଧୀ ଦଳ ମୁଖ୍ୟ ସଚେତକ ହୁଏତ ମୁଖ୍ୟ ପ୍ରସ୍ତାବକ ହିସାବରେ ତାଙ୍କ ସିଗ୍ନେଚର କରିବେ ଏବଂ ଅନ୍ୟ ତମାମ ବିଧାୟକମାନେ ଯେମିତିକି ମୁକେଶ ମହାଲିଂ ରହିଛନ୍ତି, ନାହୁର ନାୟକ ରହିଛନ୍ତି, କୁସୁମ ଟେଟେ ରହିଛନ୍ତି, ବୁଦ୍ଧାନ ମୁର୍ମୁଙ୍କଠୁ ଆରମ୍ଭ କରି ଅନ୍ୟ ତମାମ ବିଧାୟକ ସୁର ସୂର୍ଯ୍ୟବଂଶୀ ତମାମ ବିଧାୟକ ସେମାନେ ମଧ୍ୟ ତାଙ୍କର ପ୍ରସ୍ତାବକ ହିସାବରେ ରହିବେ। 10-20 ଜଣ ସମୁଦାୟ ପ୍ରସ୍ତାବକ ହିସାବରେ ରହିବେ ଏବଂ ଆପଣ ସେ ଭିଜୁଆଲ୍ ଦେଖିପାରୁଛନ୍ତି ଯାହା ପ୍ରୋସିଜିଓର ରହିଛି, ସେ ପ୍ରୋସିଜିଓର ବୁଝାଉଛନ୍ତି ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିନିଧି, ତାଙ୍କୁ ସେ ପ୍ରୋସିଜିଓର ବୁଝାଉଛନ୍ତି କେଉଁ ପ୍ରୋସିଜିଓରରେ ତାଙ୍କୁ ଫାଇଲ୍ କରିବାକୁ ପଡ଼ିବ ନୋମିନେସନ, ସେ ଉପରେ ଆଲୋକପାତ ଚାଲିଛି। କିଛି ସମୟ ଭିତରେ ସିଗ୍ନେଚର କରିକି ଏଠୁ ବାହାରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆପଣ ଜାଣିଛନ୍ତି ଗତକାଲିଠୁ ରାଜ୍ୟ ବିଜେପି କ୍ୟାମ୍ପ ପୁରା ଚଳଚଞ୍ଚଳ ହୋଇଛି, ଯେତେବେଳେ ଗତକାଲି କେନ୍ଦ୍ରୀୟ ନିର୍ବାଚନ କମିଟି ଘୋଷଣା କଲା ଅଶ୍ୱିନୀ ବୈଷ୍ଣବ ନାଁ ରାଜ୍ୟସଭା ପ୍ରାର୍ଥୀ ପାଇଁ। ତାପରଠୁ ଲଗାତାର ଭାବରେ ଚଳଚଞ୍ଚଳ ହୋଇଛି ରାଜ୍ୟ କ୍ୟାମ୍ପ, ବିଜେପି କ୍ୟାମ୍ପ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଯେ କିଭଳି ପୁଣି ଥରେ ରାଜ୍ୟସଭା ଯିବେ ଅଶ୍ୱିନୀ ବୈଷ୍ଣବ ଏବଂ ଯେହେତୁ ଓଡ଼ିଶା ପାଇଁ ତାଙ୍କର ଅନେକ ଅବଦାନ ରହିଛି, ତ ସେ ଦୃଷ୍ଟିକୋଣରୁ ସମସ୍ତେ ତାଙ୍କ ସହିତ ଗତକାଲିଠୁ ହିଁ ବିଜେପିର ବିଧାୟକମାନେ ରହିଛନ୍ତି। ଗତକାଲି ବୈଠକ ବସିଲା ରାଜ୍ୟ କାର୍ଯ୍ୟାଳୟରେ ଏବଂ ଯେତେବେଳେ ସେ ଆସିଥିଲେ ଆପଣ ସେ ସିଧା ଭିଜୁଆଲ୍ ଦେଖିପାରୁଛନ୍ତି। ସେ ବର୍ତ୍ତମାନ ତାଙ୍କର ଯେଉଁ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିବା ଯେଉଁ ଦୁଇଟି ସେଟ୍, ଗୋଟିଏ ସେଟ୍ ସେ ବର୍ତ୍ତମାନ ଦେଉଛନ୍ତି ରିଟର୍ଣ୍ଣିଂ ଅଫିସରକୁ, ରିଟର୍ଣ୍ଣିଂ ଅଫିସର ତାଙ୍କ ହାତରୁ ସେ ସେଟ୍ଟି ନେଉଛନ୍ତି, ଆପଣ ସେ ଭିଜୁଆଲ୍ ଦେଖିପାରୁଥିବେ। ଏବଂ ଆଉ ଗୋଟେ କଥା ଆମେ କହିବା, ଇଏ ହେଉଛି ସେଇ ଦୃଶ୍ୟ ଯେ ତାଙ୍କର ଯେଉଁ ଦୁଇଟି ସେଟ୍ରୁ ସେ ରିଟର୍ଣ୍ଣିଂ ଅଫିସର ପାଖରେ ଦେଉଛନ୍ତି ଏବଂ ପ୍ରସ୍ତାବକ ହିସାବରେ ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରାୟତଃ ପ୍ରଥମ ପ୍ରସ୍ତାବକ ଭାବରେ ରହିଥିବେ ବା ମୁଖ୍ୟ ପ୍ରସ୍ତାବକ ଭାବରେ ରହିଥିବେ ଏବଂ ତା ସହିତ ଅନ୍ୟତମ ବିଧାୟକମାନେ ମୁକେଶ ମହାଲିଙ୍ଗ, ନାହୁର ନାୟକ ହୁଅନ୍ତୁ, ବୁଦ୍ଧାନ ମୁର୍ମୁ ହୁଅନ୍ତୁ, ସୁର ସୂର୍ଯ୍ୟବଂଶୀ ହୁଅନ୍ତୁ, ତମାମ ବିଧାୟକମାନେ ଦ୍ୱିତୀୟ ତୃତୀୟ ପ୍ରସ୍ତାବକ ତଥ୍ୟ ପ୍ରସ୍ତାବକ ହିସାବରେ ଏଭଳି 20 ଜଣ ପ୍ରସ୍ତାବକ ରହିଥିବେ ଦୁଇଟି ସେଟ୍ରେ। ଏବଂ ଯଦି ଆପଣ ଦେଖିବେ, ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲେ ଯେ ଓଡ଼ିଶାର ଯଦି ଉନ୍ନତି କଥା ଚିନ୍ତା କରୁଛନ୍ତି, ଓଡ଼ିଶାର ପ୍ରଗତି କଥା ଚିନ୍ତା କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।